ପଟଳ ବିହାରୀ ଦେଖିଥିଲେ ଦିନେ ରାମ ରାଜ୍ୟର ସ୍ୱପ୍ନ, ରାଜନାଥ ସିଂ ନରେନ୍ଦ୍ର ମୋଦି କରିବେ ତାହା ପୂରଣ, ବିଜେପି ଯେ ଧ୍ୱଂସ କରିବ ଅନ୍ୟାୟ ଦୁର୍ନୀତି ସଂଖ୍ୟା, କର୍ମ ଚିହ୍ନରେ ମହଳ ଦେଇ ଦେଶକୁ କର ରକ୍ଷା ମାତରମ୍ ବନ୍ଦେ ମାତରମ୍ ବନ୍ଦେ ମାତରମ୍ ବନ୍ଦେ ମାତରମ୍। କେତେ ଜଣଙ୍କର ହାତରେ ରହିଛି କ୍ଷମତା ନେବା ପାଇଁ, କେତେ ଜଣଙ୍କର ହାତରେ ରହିଛି କ୍ଷମତା ନେବା ପାଇଁ, ପଦ୍ମଚିହ୍ନକୁ ଭୁଲ ନା ବୋଲି ମୋର ଭାଇ ଭଉଣୀ, ବିଜେପି ଯେ ଧ୍ୱଂସ କରିବ ଅନ୍ୟ ଦୁର୍ନୀତି ସଂଖ୍ୟା, ବିଜେପି ଯେ ଧ୍ୱଂସ କରିବ ଅନ୍ୟ ଦୁର୍ନୀତି ସଂଖ୍ୟା, ପଦ୍ମଚିହ୍ନରେ ମୋହର ଦେଇ ଦେଶକୁ କର ରକ୍ଷା ମାତରମ୍ ବନ୍ଦେ ମାତରମ୍ ବନ୍ଦେ ମାତରମ୍ ବନ୍ଦେ ମାତରମ୍। ବିଜେପି ଯେ ଦୁଆରେ ଦୁଆରେ କରୁଛି ଭୋଟ ଭିକ୍ଷା, ପଦ୍ମଚିହ୍ନରେ ମୋହର ଦେଇ ଦେଶକୁ କର ରକ୍ଷା ମାତରମ୍ ବନ୍ଦେ ମାତରମ୍ ବନ୍ଦେ ମାତରମ୍ ବନ୍ଦେ ମାତରମ୍। ବିଜେପି ଜିନ୍ଦାବାଦ, ଅଟଳ ବିହାରୀ ଜିନ୍ଦାବାଦ, ଶାଶୁମି ଜିତେଲେ ଓଡ଼ିଶା ଖାଇ, କେନ୍ଦ୍ରାପଡ଼ା ଭାଗବତ ଘରେ ଚାଲେ ଆଖଡ଼ା, ଦୁଇ ଦୁଇ ଜଣ ପ୍ରଧାନମନ୍ତ୍ରୀ କେହି ନିର୍ବାଚନ ଲଢ଼ି ନାହାନ୍ତି।